ଶ୍ରୀଯୁକ୍ତ ଗୟାଚାନ୍ଦ ଭୂୟାଁଙ୍କ 36ତମ ସ୍ମରଣୋତ୍ସବ ଅମର ଉଦ୍ୟାନରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଆଇନଜୀବୀ ତଥା ପୂର୍ବତନ ସାଂସଦ ଓ ସମସ୍ତଙ୍କୁ ଆପଣାର କରିପାରୁଥିବା ଦରଦୀ ମଣିଷଟିଏ ସ୍ୱର୍ଗତ ଗୟାଚାନ୍ଦ ଭୂୟାଁ ଆଜି କେନ୍ଦ୍ରାପଡ଼ା ମାଧପୁର ସ୍ଥିତ ଅମର ଉଦ୍ୟାନ ଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ 36ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ବିଚାରପତି କୁଞ୍ଜବିହାରୀ ସ୍ୱାଇଁ, ବିଶିଷ୍ଟ ଅତିଥି ପ୍ରାକ୍ତନ ରାଜ୍ୟ ସୂଚନା ଆୟୁକ୍ତ ଶ୍ରୀ ଦିଲ୍ଲୀପ ବିଷୋୟୀ, ସମ୍ମାନୀୟ ଅତିଥି ଶ୍ରୀ ନିରାକର ଦାସ, ମୁଖ୍ୟ ବକ୍ତା ଡକ୍ଟର ବାସନ୍ତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ଭୂୟାଁଙ୍କ ବିଚାରଧାରା ଓ କାର୍ଯ୍ୟକାଳ ବିଷୟରେ ବିଭିନ୍ନ ଜ୍ଞାନୀଗୁଣୀ ବୁଦ୍ଧିଜୀବୀମାନେ ବକ୍ତବ୍ୟ ଭାଷଣ ରଖିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ମୁଁ ବିରାଜ ଭୂୟାଁ, ଲାଲୁ ଭୂୟାଁ। ମୁଁ ଗୟାଚନ୍ଦ ଭୂୟାଁ, ଶ୍ରୀଯୁକ୍ତ ଗୟାଚନ୍ଦ ଭୂୟାଁଙ୍କର ପୂର୍ବତନ ସଂସଦ, ତାଙ୍କ ପୁଅ ଅଟେ। ବର୍ଷ 36ତମ ଶ୍ରାଦ୍ଧ ବାର୍ଷିକ, ତେଣୁ ତାଙ୍କ ଶ୍ରାଦ୍ଧ ବାର୍ଷିକରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ କେନ୍ଦ୍ରାପଡ଼ାରେ ଯୋଗ ଦେବା ପାଇଁ ଆସିଛୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯେତେବେଳେ ସହଯୋଗ ସୁଯୋଗ ଦରକାର ହୁଏ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବାକୁ ସମସ୍ତେ ଥିଲେ। ବାପା ଥିଲେ ବି କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ ସୁବିଧା କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ସମସ୍ତଙ୍କର ସୁଯୋଗ ପାଇଁ, ସବୁ ସୁବିଧା ସୁଯୋଗ ପାଇଁ ସବୁବେଳେ ଆମେ ତାଙ୍କ ପାଖରେ ଅଛୁ। ଅସୁବିଧା ବେଳେ ବି ତାଙ୍କ ପାଖରେ ଅଛୁ, ସବୁବେଳେ ବି ଆମେ ତାଙ୍କ ପାଖରେ ରହିବୁ। ଆଜି ନୁହେଁ, ସବୁଦିନ ରହିଛୁ, ରହିଥିବୁ। କେନ୍ଦ୍ରାପଡ଼ା ପାଇଁ ସିଏ ବହୁତ କିଛି କରିଛନ୍ତି। କେନ୍ଦ୍ରାପଡ଼ାରେ ଯେତେବେଳେ 80 ମସିହାରୁ ଆରମ୍ଭ କରି 88 ମସିହା ଯାକେ ସେ ପୂର୍ବତନ ସଂସଦ ଥିଲେ, ବହୁତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ନୂଆ କାର୍ଯ୍ୟକ୍ରମରେ ସବୁ ରାସ୍ତାଘାଟଠୁ ଆରମ୍ଭ କରି ବହୁତ ବହୁତ କରିଥିଲେ। ଆଳି କନ୍ୟା କରିଥିଲେ। ବହୁତ ଜାଗାରେ ପୋଷ୍ଟ ଅଫିସ୍ ନଥିଲା, ବ୍ୟାଙ୍କ ନଥିଲା, ବ୍ୟାଙ୍କ ଖୋଲା ଯାଇଥିଲା ଏବଂ ବହୁତ କିଛି କାର୍ଯ୍ୟ କରିଥିଲେ। ଆଜ୍ଞା, ସେତେବେଳର ରାଜନୀତି ଅଲଗା ଥିଲା, ଏବେକା ରାଜନୀତି ଆଜ୍ଞା ବହୁ ବହୁ ଅଲଗା। ଆଜ୍ଞା, ସେତେବେଳେ ଆମେ ଛୋଟ ଥିଲୁ, କିନ୍ତୁ ଆମେ ଦେଖିଛୁ ରାଜନୀତିରେ କୌଣସି ପଇସାର ଦରକାର ନଥିଲା। ଏବେ ରାଜନୀତି ମାନେ ପଇସା ଦରକାର ଆଜ୍ଞା। ତେଣୁ ରାଜନୀତି କରିବାକୁ ହେଲେ ବହୁ କିଛି ଦରକାର। ଆମ ରାଜନୀତି ଦରକାର, ଆମେ ଲୋକ ସେବାଙ୍କ ସେବା କରିବା ଦରକାର। ତେଣୁକରି ରାଜନୀତି ବହୁତ ବାଟ ଅଛି। ଆମେ ଆଜ୍ଞା ଏପର୍ଯ୍ୟନ୍ତ ଦେଖିପାରିନାହୁଁ। ଭବିଷ୍ୟତକୁ ଯଦି ପୂରଣ ହେଇପାରେ, କେବେ ହେବ ଆଉ। ଆଜ୍ଞା, ଆମେ କେନ୍ଦ୍ରାପଡ଼ାର ବହୁ ବିକାଶ ଦରକାର। କେନ୍ଦ୍ରାପଡ଼ାର ବିକାଶ ହେଇପାରୁନାହିଁ। ତେଣୁ କେନ୍ଦ୍ରାପଡ଼ା ବିକାଶ ପାଇଁ ବହୁ କିଛି କରିବାକୁ ପଡ଼ିବ। ସେଥିପାଇଁ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ଅବଦାନ ଦରକାର। ଆମେ ତ ସମସ୍ତେ ଯାହା କରିବେ କରିବେ, କେନ୍ଦ୍ରାପଡ଼ାବାସୀଙ୍କ ଲାଗିବା ଦରକାର ଯେ କେନ୍ଦ୍ରାପଡ଼ା ପାଇଁ କିଛି କରିବା ପାଇଁ ସମସ୍ତେ କରିବା ଦରକାର। ତାଙ୍କର ନିସ୍ୱାର୍ଥପର ସିଏ, ତାଙ୍କୁ ଯିଏ ସାହାଯ୍ୟ କରିଛି ସିଏ ତାଙ୍କୁ ସମସ୍ତଙ୍କୁ ସେ ସାହାଯ୍ୟ କରିକି ଯାଇଛନ୍ତି, କାହାକୁ କିଛି ଅପମାନ କରିନାହାନ୍ତି। ସେଟା ଯେଉଁମାନେ ସେ ସମୟରେ ଥିଲେ ସେମାନେ କହିବେ ଯେ ଯେକୌଣସି ଜାଗାରେ ଯେକୌଣସି ଲୋକ ଟିକେ ବି ତାଙ୍କୁ ସାହାଯ୍ୟ କରିଥିଲା, ସେ ତା ବଦଳରେ ତାଙ୍କୁ 100% ସାହାଯ୍ୟ କରିକି ଯାଇଛନ୍ତି। ତେଣୁକରି ସେ ସାହାଯ୍ୟ କରିଛନ୍ତି ସବୁଠି। ମୁଁ ବାସନ୍ତୀ ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପିକା। ସେ ତ ଜଣେ ସେଇଭଳି ଉତ୍ସର୍ଗୀକୃତ ରାଜନେତା ଜଣେ ଥିଲେ, ଯିଏକି ନିଜର ସ୍ୱାର୍ଥ କଥା ଚିନ୍ତା କରୁନଥିଲେ। ଆଜିକାଲି ଯେମିତି ଆମେ ଦେଖୁଛେ ଟିକେଟ ସର୍ବସ୍ୱ ରାଜନୀତି ହେଇଯାଇଛି, କିନ୍ତୁ ତାଙ୍କ ଜୀବନରେ ସେ ଗୋଟେ ବହୁତ ବଡ଼ କାମ କରିଥିଲେ। ତାଙ୍କୁ ଯେତେବେଳେ ଟିକେଟଟେ ମିଳିଥିଲା, ସେ ଟିକେଟ ନିଜେ ନ ନେଇ ତାଙ୍କ ଆଉ ଜଣକୁ ସେ ଯାଚି ଦେଇଥିଲେ, ନାଇଁ ସିଏ ବହୁତ କାମ କରିଛନ୍ତି, ତାଙ୍କୁ ଟିକେଟ ଦିଆଯାଉ। ବୋଧହୁଏ ମୁଁ ଭାବୁଛି, ଆଜି ତ ମୋ ବକ୍ତବ୍ୟରେ ସେଇଟା କହିଲି, ମାନେ ଏଇଟା ହେଉଛି ତାଙ୍କର ବହୁତ ବଡ଼ ସନ୍ଦେଶ। ମାନେ ସାମ୍ପ୍ରତିକ ରାଜନୀତି ପାଇଁ ଏଇ ଯେଉଁ ସନ୍ଦେଶଟା ବହୁତ ବଡ଼ ସନ୍ଦେଶ। ଜଣେ ସଂଗଠକ ବି ଥିଲେ, ଆଇନଜୀବୀ ଥିଲେ। ସେ ଜୀବନ ସାରା ସେ ଯେଉଁ ପାର୍ଟି ପ୍ରତି ବା ତାଙ୍କର ଦଳ ପ୍ରତି, ଦେଶ ପାଇଁ ବା ଉତ୍ସର୍ଗୀକୃତ ହେଇ କାମ କରିଛନ୍ତି। ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା ଆଉ ବହୁତ ଦରଦୀ ମଣିଷ ଜଣେ ଥିଲେ। ସମସ୍ତଙ୍କ କଥା ବୁଝୁଥିଲେ, ସମସ୍ତଙ୍କର ଦୁଃଖ ସୁଖ, ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଆସି ତାଙ୍କ ପାଖରେ ଉପସ୍ଥିତ ହେଉଥିଲା, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସହାୟତା କରୁଥିଲେ। ବାର୍ତ୍ତାଟା ଯେ ରାଜନୀତିଟା କେବଳ ସ୍ୱାର୍ଥ ସର୍ବସ୍ୱ। ମୋ ନାଁ ନିରାକାର ଦାସ। ମୁଁ ଜଣେ କବି ଆଉ ଲେଖକ। ମୁଁ ପୂର୍ବତଟ ରେଳପଥରୁ ବରିଷ୍ଠ ଜନସମ୍ପର୍କ ଅଧିକାରୀ ଭାବେ ଅବସର ଗ୍ରହଣ କରିଛି। ଆଜି କେନ୍ଦ୍ରାପଡ଼ାର ତଥା ଓଡ଼ିଶାର ଜଣେ ପ୍ରସିଦ୍ଧ ରାଜନୀତିଜ୍ଞ ଏବଂ ପୂର୍ବତନ ସାଂସଦ। ଏବଂ ଜଣେ ଦରଦୀ ମଣିଷ ଗୟାଚନ୍ଦ୍ର ଭୂୟାଁଙ୍କର ଯେଉଁ 36ତମ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ପୂଜ୍ୟ ପୂଜା ସଂସଦ ତରଫରୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଗୟାଚନ୍ଦ୍ର ଭୂୟାଁ ଜଣେ ଉତ୍ତମ ମଣିଷ ଥିଲେ, ଜଣେ ଭଲ ମଣିଷ ଥିଲେ, ଯିଏ ଗରିବ ଲୋକଙ୍କ ପାଇଁ ଏବଂ ଯେଉଁମାନେ ଦରିଦ୍ର ଲୋକ ଏବଂ ଯେଉଁମାନଙ୍କର ଆବଶ୍ୟକତା ତଳ ସ୍ତରର ଲୋକ, ସେମାନଙ୍କୁ ସେ ସବୁବେଳେ ସାହାଯ୍ୟ କରୁଥିଲେ ଏବଂ ସହାନୁଭୂତି ଥିଲା ଏବଂ ସବୁବେଳେ ତଳ ସ୍ତର ଲୋକଙ୍କୁ ସେ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ସାହାଯ୍ୟ କରୁଥିଲେ। ଆଜି ଯେହେତୁ ସେ ଜଣେ ଭଲ ଉତ୍ତମ ମଣିଷ ଏବଂ ରାଜନେତା ହିସାବରେ ସେ ଯେତିକି ପ୍ରସିଦ୍ଧ, ଜଣେ ଆଇନଜ୍ଞ ଭାବରେ ମଧ୍ୟ ସେତିକି ପ୍ରସିଦ୍ଧ। ତେଣୁ ଆଜି ତାଙ୍କର 36ତମ ଶ୍ରାଦ୍ଧ ଦିବସ ପାଳନ କରି ଆମେମାନେ ବହୁତ ଆନନ୍ଦ ଅନୁଭବ କରୁଛୁ ଏବଂ ତାଙ୍କର ଆଦର୍ଶ ଏବଂ ତାଙ୍କ ଭିତରେ ଯେଉଁ ମାନବିକତା ଥିଲା, ସେ ମାନବିକତା କେମିତି ପରପିଢ଼ିକି ପ୍ରଭାବିତ କରୁ, ପରପିଢ଼ି ସେ ଆଦର୍ଶର ଅନୁପ୍ରାଣିତ ହୁଅନ୍ତୁ ଏବଂ ଭଲ ମଣିଷ ସମାଜରେ ସୃଷ୍ଟି ହୁଅନ୍ତୁ, ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମରେ ମୁଁ ଜଣେ କେନ୍ଦ୍ରାପଡ଼ାର ଜଣେ ମାଟିର ସନ୍ତାନ ଭାବରେ ମୁଁ ଆଜି ଏଠି ଅତିଥି ଭାବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆନନ୍ଦ ପ୍ରକାଶ କରୁଛି। ମୁଁ ଜଣେ ସେବାନିବୃତ୍ତ ଜିଲ୍ଲା ଦୌରା ଜଜ୍, ବିଚାର ବିଭାଗରେ ଚାକିରି କରୁଥିଲି। ବର୍ତ୍ତମାନ ମୋ ଗାଁରେ ରହୁଛି। ମୋତେ ଗୟାଚନ୍ଦ ବାବୁ ଜଣେ ବୁଦ୍ଧିଜୀବୀ ରାଜନୀତିଜ୍ଞ ଲୋକ ଭାବରେ ମୁଁ ତାଙ୍କୁ 50 ବର୍ଷ, 55 ବର୍ଷ ତଳେ ପ୍ରଥମ କରି ଜାଣିଥିଲି କେନ୍ଦ୍ରାପଡ଼ାରେ। ସେ ଜଣେ ଆଡ଼ଭୋକେଟ୍ ଥିଲେ ଆଉ ମୁଁ ଜଣେ କନିଷ୍ଠ ଶିକ୍ଷାବିତ୍ ହେବି, ଶିକ୍ଷାନବିଶ। ତାଙ୍କଠାରୁ ଆଇନ ବ୍ୟବସାୟ କରିବାର କଳା କୌଶଳ ଏବଂ ଜନସେବା କରିବା ପାଇଁ ଆଇନ ମାଧ୍ୟମରେ, ଅଦାଲତ ମାଧ୍ୟମରେ ତାଙ୍କ ସଂସ୍ପର୍ଶରେ ଆସିଥିଲି। ତାଙ୍କଠାରୁ ଅନେକ ଆଦର୍ଶ ଶିକ୍ଷା କରିଛି। ଧର୍ମ ବା ନିଜେ ଜଜ୍ ହେଇକରି ଯାହା ନ କରିପାରିବେ, ଜଣେ ଓକିଲ ମଧ୍ୟ ସାଧାରଣ ଲୋକ ଯେଉଁମାନେ ସମସ୍ୟାର ସାମାଜିକ ସମ୍ପତ୍ତି ବାଡ଼ି ଧନ ସମ୍ପତ୍ତିର ଆପଦ ବିପଦର ସାମ୍ନା କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସେବା କରିବାର ସାହାଯ୍ୟ କେବଳ ବୁଦ୍ଧିଜୀବୀମାନେ ସହଜରେ କରିପାରିବେ ଯଦି ତାଙ୍କର ସମର୍ପିତ ସେବା କରିବାର ମନୋବୃତ୍ତି ରହିଛି। ସେ ସମ୍ପର୍କରେ ସେତେବେଳେ ମୁଁ ତାଙ୍କ ସମ୍ପର୍କରେ ଆଇଥିଲି। ସେ ଜଣେ କେବଳ ଭଲ ବୁଦ୍ଧିଜୀବୀ ନଥିଲେ, ସେ ଜଣେ ରାଜନୀତିଜ୍ଞ ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ସମର୍ପିତ ଭାବରେ ବିଭିନ୍ନ କ୍ଷେତ୍ରରେ, ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଏବଂ ଅଦାଲତରେ ଯେଉଁମାନେ ଦୁଃଖ ଦୁର୍ଦ୍ଦଶାର ସାମ୍ନା କରିବା ପାଇଁ ସମସ୍ୟାରେ ପଡ଼ିଥାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସେହିପରି ଭାବରେ କାର୍ଯ୍ୟ କରୁଥିଲେ। ମୁଁ ମୋର ସେଇ କନିଷ୍ଠ ବୁଦ୍ଧିଜୀବୀ ଭାବରେ ସଂସ୍ପର୍ଶରେ ଆସିକରି ମୋର ସେ ବିଶ୍ୱାସ ହେଇଥିଲା।